नमस्कार सांग मैंने भगवत गीता को आधार करी गोटे गभीर कहानी अनुसंधान करने को जाऊे जहाँ कर्मर अद्भुत उपाय एवं कहीं भल लोक मैंने अधिक कष्ट भोग करती से विषय जानिबा। भगवत गीतार प्राचीन ज्ञान रे भगवान श्रीकृष्ण अर्जुन को जीवनर जटिलता एवं कर्मर नियम विषय कहिसंथि। कर्म हेउछि कारण और प्रभावर विश्व नियम ଯେଉଁଠାରେ ଆମର କାର୍ଯ୍ୟ ଆମର ଭବିଷ୍ୟତକୁ ପ୍ରଭାବିତ କରେ। ଏକ ସମୟର କଥା, ଗୋଟିଏ ଶାନ୍ତ ଗାଁରେ ରାଘବ ନାମକ ଏକ ଦୟାଳୁ ମଣିଷ ରହୁଥିଲେ। ସେ ତାଙ୍କର କୃପା ଏବଂ ଉଦାରତା ପାଇଁ ବେଶ ପରିଚିତ। ସର୍ବଦା ସେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ରାଘବଙ୍କର ସୁଜନିତ ଚରିତ୍ର ସତ୍ତ୍ୱେ ସେ ଜୀବନରେ ବହୁତ କଷ୍ଟ ଭୋଗ କରୁଥିଲେ। ସେ ତାଙ୍କର ଅନେକ ଧନ ହରାଇଲେ, ବନ୍ଧୁମାନଙ୍କ ବିଦ୍ରୋହ ଜରିଆରେ ବହୁ ଦୁଃଖ ମଧ୍ୟ ଭୋଗ କଲେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଜରିଆରେ ଯନ୍ତ୍ରଣା ଭୋଗ କଲେ। ତାଙ୍କର ଆଖପାଖର ଲୋକମାନେ ପ୍ରାୟ ସମୟରେ ଚିନ୍ତା କରୁଥିଲେ କି ଏମିତି ଖରାପ ଘଟଣା ଏକ ଭଲ ଲୋକ ସହିତ ସବୁବେଳେ କାହିଁକି ହୋଇଥାଏ। ଅଧିକ ବିଚଳିତ ହୋଇ ରାଘବ ଶେଷରେ ଗାଁ ପାଖ ଜଙ୍ଗଲରେ ରହୁଥିବା ଜଣେ ଜ୍ଞାନୀ ଋଷିଙ୍କ ନିକଟକୁ ପରାମର୍ଶ ପାଇଁ ଗଲେ। ସେ ଋଷିଙ୍କୁ ପଚାରିଲେ, ମୁଁ ଏତେ ଭଲ କରିବା ସତ୍ତ୍ୱେ ଏମିତି କଷ୍ଟ କାହିଁକି ଭୋଗୁଛି? ଋଷି ଜଣକ ଗଭୀର ସ୍ୱରରେ ଉତ୍ତର ଦେଲେ, ରାଘବ, କର୍ମର ଉପାୟ ଜଟିଳ। ସମସ୍ତ ମନୁଷ୍ୟର ବର୍ତ୍ତମାନର ଜୀବନ ବା ସମ୍ଭବତଃ ପୂର୍ବଜନ୍ମର କର୍ମରୁ ସେମାନଙ୍କର ଅବସ୍ଥା ନିର୍ମାଣ ହୋଇଥାଏ। ପ୍ରତ୍ୟେକ ପ୍ରାଣୀ ତାଙ୍କର ନିଜ କର୍ମର ଭାର ବହନ କରିଥାନ୍ତି। ସେ ଆଗକୁ କହିଲେ, ଯେପରି ଏକ ଚାଷୀ ଚାଷ କରି ଫସଲ ପାଇଁ ଅପେକ୍ଷା କରି ରହିଥାଏ, ସେହିପରି ଜୀବନ ଏକ ଚକ୍ର ଯେଉଁଥିରେ ପ୍ରତ୍ୟେକ କର୍ମର ମଧ୍ୟ ଫଳ ରହିଛି। ଏହା ନିର୍ଭର କରେ କର୍ମ ଉପରେ। ଆପଣ କୋଉଭଳି କର୍ମ କରୁଛନ୍ତି, ଭଲ ନା ଖରାପ। ତୁମ ପରି ଅଧିକାଂଶ ଭଲ ଲୋକମାନେ ପ୍ରାୟ ସମୟରେ କଷ୍ଟର ସମ୍ମୁଖୀନ ହୋଇଥାନ୍ତି, କାହିଁକି ନା ସେମାନେ ତାଙ୍କର ଆତ୍ମାକୁ ପୂର୍ବ ଋଣରୁ ଶୀଘ୍ର ମୁକ୍ତ କରିବା ପାଇଁ ଭଗବାନଙ୍କ ଦ୍ୱାରା ଚୟନ ହୋଇଥାନ୍ତି, ଯାହା ଏକ ଉଜ୍ଜଳ ଭବିଷ୍ୟତ ପାଇଁ ରାସ୍ତା ତିଆରି କରେ। ରାଘବ ଋଷିଙ୍କ କଥା ବୁଝିପାରିଲେ କି ତାଙ୍କର କଷ୍ଟ କୌଣସି ସଜା ନୁହେଁ, ବରଂ ଏହା ତାଙ୍କର ଶୁଦ୍ଧିକରଣ ଏବଂ ବିକାଶର ମାର୍ଗ ଅଟେ। ଏହାପରେ ସେ ତାଙ୍କର ସଂଘର୍ଷକୁ ଆଲିଙ୍ଗନ କଲେ, କାହିଁକି ନା ସେ ଜାଣି ଯାଇଥିଲେ କି ପ୍ରତ୍ୟେକ ପରୀକ୍ଷା ଉପରକୁ ଉଠିବା ଏବଂ ବିକଶିତ ହେବାର ଏକ ଅବସର ଅଟେ। ରାଘବଙ୍କ କାହାଣୀ ଆମକୁ ଏହା ଶିଖାଏ ଯେ ଯନ୍ତ୍ରଣା ସବୁବେଳେ ଆମର ବର୍ତ୍ତମାନ କାର୍ଯ୍ୟର ଫଳ ନୁହେଁ, କିନ୍ତୁ ବଡ଼ କର୍ମଚକ୍ରର ଏକ ଅଂଶ। ଭଲ ଲୋକମାନେ ପ୍ରାୟ କଷ୍ଟର ସମ୍ମୁଖୀନ ହୋଇଥାନ୍ତି କାରଣ ସେମାନେ ଆତ୍ମିକ ବିକାଶର ପଥରେ ରହିଥାନ୍ତି, ଯାହା ଉଚ୍ଚତର ଜ୍ଞାନ ଏବଂ ଶାନ୍ତି ଲାଭ କରିବା ପାଇଁ ନିର୍ଦ୍ଦିଷ୍ଟ। ସେହିପରି ଯଦି କେବେ ତୁମ ଜୀବନରେ ଅନ୍ୟାୟ ଲାଗେ, ମନେ ରଖନ୍ତୁ ଯେ ପ୍ରତ୍ୟେକ ଅନୁଭବ ଆପଣଙ୍କ ଆତ୍ମାକୁ ଆକାର ଦେଉଛି। ପ୍ରତିକ୍ରିୟାରେ ସବୁବେଳେ ଆସ୍ଥା ରଖନ୍ତୁ ଓ ଦୟାଭାବ ଚାଲୁ ରଖନ୍ତୁ, କାରଣ ଆପଣଙ୍କ ଭଲ କର୍ମର ଫଳ ଅବଶ୍ୟ ଆପଣଙ୍କ ପାଖକୁ ଅଧିକତର ହୋଇଫେରିବ। ଯିଏ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସେ ନିଶ୍ଚୟ ଏଥିରୁ କିଛି ଶିଖିବାକୁ ପାଇବେ, ଯାହା ତାଙ୍କର ଲାଇଫରେ ନିଶ୍ଚୟ କାମରେ ଆସିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।